ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏ ଭିଡ଼ିଓରେ ଆମେ ଦେଖିବା ଯେ ଅଭିତି ଲର୍ଣ୍ଣିଂ ଆପ୍ରୁ ଆମେ ଯେଉଁ ପେଡ୍ କୋର୍ସ ପରଚେସ୍ କରିଛେ ବା ଯେଉଁ ଆମେ ପାଠ୍ୟକ୍ରମ କିଣିଛେ, ତାକୁ ଆମେ କେମିତି ପଢ଼ିବା। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ, ତୁମମାନେ ଭଲସେ ଜାଣିଛ। ଆମକୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ତୁମମାନେ ସବୁ ତୁମ ନିଜ ନମ୍ବର ଦେଇକି, ମୋବାଇଲ ନମ୍ବର ଏଠି ଦେବ, ଦେଇକି ଲଗ୍ଇନ୍ କରିବ। ମୁଁ ଏଠି ମୋ ନମ୍ବର ଦେଉଛି ଆଉ ମୁଁ ପାସୱାର୍ଡ଼ ଦେଉଛି। ତୁମମାନେ ତୁମର ମୋବାଇଲ ନମ୍ବର ଦେବ ଆଉ ପାସୱାର୍ଡ଼ ଦେବ। ଯଦି ପାସୱାର୍ଡ଼ ଭୁଲି ଯାଇଥିବ, ଏଠି ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କଲେ ତୁମମାନେ ନିଜ ମୋବାଇଲ ନମ୍ବର ଦେଇକି ଆଉ ଥରେ ନୂଆ ପାସୱାର୍ଡ଼ ମଧ୍ୟ ମେସେଜରେ ପାଇପାରିବ। ମୁଁ ଏଠି ଲଗ୍ଇନ୍ କଲି। ଦେଖ, ମୋତେ ମୋ କୋର୍ସ ଦେଖେଇଲା, ମୁଁ ଯାହା ପରଚେସ୍ କରିଥିଲି। ତୁମମାନଙ୍କୁ ବି ସେମିତି ଦେଖେଇବ। ଚାଲ ଦେଖିବା କେମିତି ପଢ଼ିବା। ବର୍ତ୍ତମାନ ଦେଖ, ଆମର ପ୍ରତି କୋର୍ସର ଗୋଟେ ଗୋଟେ ଫଟୋ ଦେଖାଉଛି। ତା ତଳେ ଦୁଇଟି ସୁଇଚ୍ ଅଛି। ବାଁ ପଟେ ଗୋଟେ ଅଛି, ଏଠି ଡାହାଣ ପଟେ ମଧ୍ୟ ଗୋଟେ ଅଛି। ଏଇ ବାଁ ପଟ ସୁଇଚ୍ରେ ଆମେ କ୍ଲିକ୍ କଲେ ଆମେ କ'ଣ କରିବା ନା ଆମ ପାଠ୍ୟକ୍ରମକୁ ଯିବା। ଏଠି ଦେଖ, ମୋତେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ସବୁ ବିଷୟର ନାଁ ଦେଖାଉଛି। ମନେକର ମୁଁ ପଢ଼ିବାକୁ ଚାହୁଁଛି ମାନବ ଚକ୍ଷୁ ଉପରେ। ମୁଁ ଏଠି ମାନବ ଚକ୍ଷୁ ବିଷୟରେ କ୍ଲିକ୍ କଲି, ତ ମୋତେ ଦେଖେଇଦେଲା ଯେ ମାନବ ଚକ୍ଷୁରେ କ'ଣ କ'ଣ ଭିଡ଼ିଓସ୍ ଅଛି, କୋଶ୍ଚିନ୍ ଅଛି। ମନେ ରଖ, ଏ ଯେଉଁ ଭିଡ଼ିଓ ଟାଇପ୍ର ଚିହ୍ନ ଦେଖାଉଛି, ଏଇଟା ହେଉଛି ଗୋଟେ ଭିଡ଼ିଓ। ଆଉ ଏ ଯେଉଁ ପଜଲ୍ ଟାଇପ୍ର ଯେଉଁ ଚିହ୍ନଟି ଅଛି, ଏଇଟା ହେଉଛି କ'ଣ? ଗୋଟେ ଏକ୍ସରସାଇଜ୍ ବା କୋଶ୍ଚିନ୍। ଆମେ ବର୍ତ୍ତମାନ ଭିଡ଼ିଓରେ କ୍ଲିକ୍ କରିବା। ଭିଡ଼ିଓରେ କ୍ଲିକ୍ କଲେ କ'ଣ ହେବ? ଭିଡ଼ିଓଟି ପ୍ଲେ ହେବ। ଯଦି ତୁମର ଇଣ୍ଟରନେଟ୍ ସ୍ଲୋ ଅଛି, ତୁମେ ଏ ଭିଡ଼ିଓଟାକୁ ଏଇ ଡାଉନଲୋଡ଼ ଚିହ୍ନରେ କ୍ଲିକ୍ କରିକି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଡାଉନଲୋଡ଼ ମଧ୍ୟ କରିପାରିବ। ବର୍ତ୍ତମାନ ମୁଁ ଏଠି ଏକ୍ସରସାଇଜରେ କ୍ଲିକ୍ କରୁଛି। ଦେଖ, ଏକ୍ସରସାଇଜରେ କ୍ଲିକ୍ କଲାଠୁ ମୋତେ ଏମିତି ସବୁ କୋଶ୍ଚିନ୍ ଆସୁଛି। ତ ସେ ପଚାରୁଛି, ଚକ୍ଷୁ ଲେନ୍ସ ଓ ମୁକୁରିକା ମଧ୍ୟରେ ଥିବା ତରଳ ପଦାର୍ଥଟି ଡ୍ୟାସ୍। ତ ତୁମେ ଏଠି ଚୁଜ୍ କରିବ କେଉଁ ଅପସନ୍ଟି କରେକ୍ଟ। ବୁଝିଲା? ଯେଉଁଟା ସିଲେକ୍ଟ ହେବ, ତା ଚାରିପଟେ କ'ଣ ହେବ? ଗ୍ରୀନ୍ କଲର୍ ହେଇଯିବ। କିମ୍ବା ଯଦି ତୁମର ଭଲସେ, ଯଦି ତୁମେ ଭଲରେ କ୍ଲିକ୍ ନ କରିପାରୁଛ, ତାହେଲେ କ'ଣ କରିବ ନା ପୁରା ଏଇ ଅପସନ୍ର ଏଇ ଗାର ଉପରେ ହିଁ କ୍ଲିକ୍ କରିବ। ବୁଝିଲା? ଗାର ଉପରେ କ୍ଲିକ୍ କଲେ ତୁମକୁ ସେଇଟା ସିଲେକ୍ଟ ଦେଖେଇବ। ତାପରେ ଏଠି ଇଭାଲୁଏଟ୍ ବା ତୁମକୁ ଓଡ଼ିଆରେ କ'ଣ ଲେଖା ହେଇଥିବ, ମୂଲ୍ୟାୟନ କର ବା ମୂଲ୍ୟାଙ୍କନ କର, ତାପରେ କ୍ଲିକ୍ କଲେ ଯଦି ତୁମର ଠିକ୍ ଥିବ, କ'ଣ ହେବ? ଠିକ୍ ଦେଖେଇବ। ଆଉ ଭୁଲ ଥିଲେ ଦେଖେଇବ ରଙ୍ଗ ଆନ୍ସର, ରିଟ୍ରାଏ। ତାପରେ ତୁମେ ଦେଖିବ କେଉଁଟା ଠିକ୍ ଆନ୍ସର। ଯଦି ଉତ୍ତରଟି ନ ଆସୁଛି, ତାହେଲେ ତଳେ ଦେଖ, ଏଠି ବାଁ ପଟେ ଗୋଟେ I ଚିହ୍ନ ଅଛି। ତୁମେ I ଚିହ୍ନରେ କ୍ଲିକ୍ କଲେ ତୁମକୁ ଏମିତି ସେ ଉତ୍ତର ଦେଖେଇବ। ମନେ ରଖ, ସେ ପର୍ଯ୍ୟନ୍ତ ଏ I ଚିହ୍ନରେ ପ୍ରେସ୍ କରିବ ଯେପର୍ଯ୍ୟନ୍ତ ତୁମକୁ ସେ ପୁରା ଉତ୍ତର ନ ଦେଖେଇଛି। ବୁଝିପାରିଲ? ଏଇଭଳି ଭାବେ ତୁମେ କ'ଣ କରିବ ନା ଭିଡ଼ିଓ ଦେଖିବ ଆଉ କୋଶ୍ଚିନ୍ ମଧ୍ୟ କରିବ। ତାହେଲେ ବର୍ତ୍ତମାନ ଆସ ଦେଖିବା, ଆମେ ପ୍ରୋଗ୍ରେସ୍ ରିପୋର୍ଟ କେମିତି ଦେଖିବା ଯେ ଆମେ କେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଛେ ଆଉ କେତେ ତାଥିରୁ ଠିକ୍ କରିଛେ, କେତେ ବୁଝି ନ ପାରୁଛେ, କେମିତି ଜାଣିବା? ଏ ଯେଉଁ ରାଇଟ୍ ସାଇଡ଼୍ରେ ଗ୍ରାଫରେ ଆମେ କ୍ଲିକ୍ କଲେ ଆମକୁ ସେ ଦେଖେଇଦେବ ଯେ number of mastery skills. Mastery ମାନେ ଆମେ କେତେଟା ସ୍କିଲ୍ରେ ପୁରା ଦକ୍ଷ ହେଇଛେ ଆଉ କେତେଟା ସ୍କିଲ୍ ଆମେ ବା କେତେଟା ଏକ୍ସରସାଇଜ୍ ଆମେ ଆରମ୍ଭ କରିକି ଛାଡ଼ି ଦେଇଛେ, କମ୍ପ୍ଲିଟ୍ କରିନେ, ଆଉ କେତେ କୋଶ୍ଚିନ୍ ଅଛି ଯେଉଁଟାକି ଆମେ ଆରମ୍ଭ ହିଁ କରିନେ। ବୁଝିହେଲା? ଆଉ ଏଠି ସବୁ ବିଷୟ ଉପରେ କ୍ଲିକ୍ କଲେ ତୁମକୁ ଦେଖେଇବ କେଉଁ ପ୍ରଶ୍ନ ଉତ୍ତରରୁ କେତୋଟି କୋଶ୍ଚିନ୍ କରିଛ, କେତୋଟି କୋଶ୍ଚିନ୍ର ଉତ୍ତର ଦେଇନ, ସବୁ ସେ ଦେଖେଇଦେବ। କେତେ କୋଶ୍ଚିନ୍ ବୁଝି ଯାଇଛ, ସବୁ ୟା ଦେହରେ ତୁମକୁ ସେ ଦେଖେଇବ। ବୁଝିପାରିଲ? ତମେ ଏମିତି ତୁମର ପ୍ରତିଦିନ ପ୍ରୋଗ୍ରେସ୍ ରିପୋର୍ଟ ଦେଖିକି ଜାଣିପାରିବ ଯେ ଗୋଟେ ଦିନ ଭିତରେ ତୁମେ କେତେ ସମୟ ପାଠ ପଢ଼ୁଛ ଆଉ କେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଛ। ବୁଝିହେଲା? ଧନ୍ୟବାଦ।